ହେଉଛି ସୁବର୍ଣ୍ଣପୁର ଜିଲ୍ଲା ତରଭା ହାଟପଦା ସ୍ଥିତ ଅବଦୁଲ ସକୁର ଶାହ ଓରଫ ଫକୀର ବାବାଙ୍କ ମସଜିଦ। ଏଠାରେ ଦୁଇ ଦିନ ଧରି ପାଳିତ ହେବାକୁ ଯାଉଛି ଫକୀର ବାବାଙ୍କ ଉର୍ସ ପର୍ବ। ହେଲେ ଖାଁ ଖାଁ ଲାଗୁଛି ମସଜିଦ ପରିସର, ନା ଅଛନ୍ତି ପୂର୍ବ ଭଳି ହଜାର ହଜାର ଶ୍ରଦ୍ଧାଳୁ, ନା ରହିଛି ପୂର୍ବ ପରି ଲୋକଙ୍କ ଭିଡ଼। କରୋନା କଟକଣା ଏବଂ ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ କ୍ରମେ ଚଳିତ ବର୍ଷ ବିନା ଭକ୍ତରେ ଚାଲିଛି ଆଜିଠାରୁ ଉର୍ସ ପର୍ବ। ଏହି ଉର୍ସ ପର୍ବରେ ବାବାଙ୍କ ଦର୍ଶନ ଲାଭ କରି ନିଜର ଗୁହାରି କରିଥାନ୍ତି ଶ୍ରଦ୍ଧାଳୁ। ଏହି ଦରବାରରେ ନିଶ୍ଚୟ ମନସ୍କାମନା ପୂରଣ ହୋଇଥାଏ ବୋଲି ଶ୍ରଦ୍ଧାଳୁଙ୍କର ରହିଛି ଆଶା ଓ ଅଗାଢ ବିଶ୍ୱାସ। ପ୍ରତିବର୍ଷ ଉର୍ସ ପର୍ବରେ ଆଲୁଅରେ ଝଲସୁଥାଏ ମସଜିଦ ମଜାର ପରିସର, ଲାଗିଥାଏ ବିଭିନ୍ନ ପ୍ରକାରର ଦୋକାନ ବଜାର, ମନୋରଞ୍ଜନ ପାଇଁ କବାଲି, ଚାଦର, ସନ୍ଦଲ ପାଇଁ ବଜା ଗଜା, ସାଙ୍ଗକୁ ଶ୍ରଦ୍ଧାଳୁଙ୍କ ପାଇଁ ଭୋଜନର ଏବଂ ରହିବାର ବ୍ୟବସ୍ଥା ମଧ୍ୟ ମସଜିଦ ମଜାର କମିଟି ତରଫରୁ କରାଯାଇଥାଏ। ହେଲେ କରୋନା ମହାମାରୀ ଫିକା କରିଦେଲା ସବୁ ଜାକଜମକକୁ। ଶ୍ରଦ୍ଧାଳୁଙ୍କ ମନରେ ଭାରି ଦୁଃଖ, ନିଜ ନିଜ ଘରେ ରହି ସମସ୍ତେ ବାବାଙ୍କୁ ପୂଜାର୍ଚ୍ଚନା କରିବେ, ସୋସିଆଲ ମିଡିଆ ମାଧ୍ୟମରେ ବାବାଙ୍କର ଦର୍ଶନ ଲାଭ କରିବେ। ଦୁଃଖ ବି ଲାଗୁଛି, କିନ୍ତୁ ଲୋକଙ୍କ ସୁରକ୍ଷାର ଚିନ୍ତା ମଧ୍ୟ ଗୁରୁଦାୟିତ୍ୱ। କରୋନା ଏ ଦୁନିଆରୁ ସମାପ୍ତ ହେଉ ବୋଲି ବାବାଙ୍କ ପାଖରେ ପ୍ରାର୍ଥନା କରିବା ସହିତ ପୁଣି ଆଗକୁ ଧୁମ୍ଧାମ୍ରେ ବାବାଙ୍କ ଉର୍ସ ପର୍ବ ପାଳନ କରାଯିବ ବୋଲି କମିଟି ପକ୍ଷରୁ କୁହାଯାଇଛି। ବ୍ୟୁରୋ ରିପୋର୍ଟ, ପିଟିଭି ଓଡ଼ିଆ। କରୋନା କଟକଣାକୁ ଦେଖିକରି ପ୍ରଶାସନ ତରଫରୁ ବନ୍ଦ କରାଯାଇଛି ଏଇଟା ସବୁ, ନାଇଁ ତ ବହୁତ ଲୋକ ଏନ୍କେ ଆସନ୍, ଲକ୍ଷ ଲକ୍ଷ ଲୋକ ନିଜର ଦୁଃଖ ଗୁହାରି ଜଣେଇ ଆସନ୍ ବାବାଙ୍କୁ, ଆମକର ଦୁଃଖ ଇନେ ଠିକ୍ ହେସି। ସମସ୍ତେ କିଏ ଖାଲି ହାତ ନାଇଁ ଯନ୍, ସମସ୍ତେ ଇନୁ କିଛୁ ନା କିଛୁ ମୁରାଦ ପାଇକିରି ବାବାଙ୍କର ଆଶୀର୍ବାଦ ପାଇକିରି ଯାଏସନ୍। ଆଉ ଆଗ୍କେ ଆଶା କରୁଛୁ ଯେ ବାବାଙ୍କର ଆଶୀର୍ବାଦରୁ କରୋନା କଟକଣା ଦୂର ହେଇଯିବା, କରୋନା ମହାମାରୀ ସମଗ୍ର ଦୁନିଆରୁ ସମଗ୍ର ବିଶ୍ୱରୁ ପଲେଇଯିବା। ଆଗ୍କେ ଆମେ ବହୁତ ଧୁମ୍ଧାମ୍ରେ ବାବା ହଜୁରଙ୍କ ଉର୍ସ ପାଳନ କରମୁ। ଅସଲାମ ଆଲାଇକୁମ ରହମତୁଲ୍ଲାହି ବରକାତୁହ। ଉମ୍ମିଦ କରତା ହୁଁ କି ଆପ ହଜରାତ ବା ଖୈର ହୋଙ୍ଗେ। ବହୁତ ହି ଅଫସୋସ କେ ସାଥ ୟେ କହନା ପଡ଼ ରହା ହେ କି ଇସ ସାଲ ଜହାଁ ଲାଖୋଁ କେ ତାଦାଦ ମେ ବାବା ହଜୁର କା ଉର୍ସେ ପାକ ବନାୟା ଜାତା ଥା, କୋଭିଡ଼ କି ୱଜା ସେ ଚନ୍ଦ ଅଫରାଦ କି ମୌଜୁଦଗୀ ମେ ସିର୍ଫ ଅର୍ ସିର୍ଫ ରସ୍ମ କି ଅଦାୟଗୀ କି ଜା ରହି ହେ। ଚୁକି ୟେ ଭି ଜରୁରୀ ହେ କି କାନୁନ କା ପାଳନ ହମେ କରନା ହେ, ଇସମେ ହମାରି ହେଫାଜତ ହେ, କୌମ କି ହେଫାଜତ ହେ। ହମ ୟେ ଚାହତେ ହେ କି ୟେ ବିମାରୀ ହମାରେ ମୁଲ୍କ ସେ ହମେଶା ହମେଶ କେ ଲିଏ ଖତମ ହୋ ଯାଏ, ଔର ପହଲେ କି ତରହ ବାବା ହଜୁର କା ଉର୍ସ ଶାନ ଓ ଶୌକତ କେ ସାଥ ମନାୟା ଯାଏ। ଲୋକ ୟହାଁ ଆଏ, ଅପନି ମୁରାଦେ ମାଙ୍ଗେ, ଚାଦର ପେଶ କରେ, ବାବା ହଜୁର କି ବାରଗାହ କି ଜିଆରତ କରେ।